ଦର୍ଶକ ବନ୍ଧୁ, ଚାଲିଥିବା ଟି20 ବିଶ୍ୱକପ୍ରେ ସୁପର 8 ରାଉଣ୍ଡ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନ୍ରେ ପରାସ୍ତ କରିବା ପରେ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନାମ ସବୁଆଡ଼େ ଚର୍ଚ୍ଚା ହେଉଛି। ଦୁହେଁ ନିଜର ପ୍ରଦର୍ଶନ ସହିତ ସାରା ବିଶ୍ୱରେ ନିଜର ସ୍ଥିତି ବଢ଼ାଇଛି ଏବଂ ଏହି କାରଣରୁ ଦୁନିଆର କୋଣ ଅନୁକୋଣରୁ ନୁହେଁ ଏପରି ମନ୍ତବ୍ୟ ଗ୍ରହଣ କରୁଛନ୍ତି, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା କିମ୍ବା ଶୁଣାଯାଇନଥିଲା। ଏବଂ ଯେତେବେଳେ ଏହି ବିବୃତ୍ତି ପାକିସ୍ତାନର ଜଣେ ପୂର୍ବତନ ଅଧିନାୟକଙ୍କ ଠାରୁ ଆଶା ଆସିଥିଲା, ସେତେବେଳେ ଏହା ଅନେକ ମହତ୍ତ୍ୱ ଗ୍ରହଣ କରିଥିଲା। ବର୍ତ୍ତମାନ ସାନିଆ ମିର୍ଜାଙ୍କ ସ୍ୱାମୀ ତଥା ପୂର୍ବତନ ଅଧିନାୟକ ଶୋଏବ ମଲିକ ବୁମରାଙ୍କ ବୋଲିଂରେ ପ୍ରଭାବିତ ହୋଇ ବୁମରାଙ୍କ ପାଇଁ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଶୋଏବ ଯାହା କହିଛନ୍ତି ତାହା କେହି କହିନାହାନ୍ତି। ଯଦିଓ ଏହି ପ୍ରଦର୍ଶନ ପରେ ବୁମରା ବିଭିନ୍ନ ଖେଳାଳିଙ୍କ ପ୍ରଶଂସା କରୁଛନ୍ତି, କିନ୍ତୁ ମଲିକ ଯାହା କହିଛନ୍ତି ତାହା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ମନ୍ତବ୍ୟ, କାରଣ ସେ ବୁମରାଙ୍କ ବିରାଟ କୋହଲିଙ୍କ ସହ ଯୋଡ଼ିଛନ୍ତି। ମଲିକ କହିଛନ୍ତି, ବୁମରା ହେଉଛି ବିଶ୍ୱରେ ବୋଲିଂର ବିରାଟ କୋହଲି। ଶୋଏବ ମଲିକ ଯାହା କହୁଛନ୍ତି ତାହା ନିଶ୍ଚିତ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ବିରାଟ କୋହଲି ବ୍ୟାଟିଂରେ ବିଶ୍ୱ ରେକର୍ଡର ମାଷ୍ଟର ହୋଇଥିବାରୁ ପେସ୍ ବୋଲିଂରେ ବୁମରାଙ୍କ ବିଷୟରେ ମଧ୍ୟ କୁହାଯାଇପାରେ। ବର୍ତ୍ତମାନ ଆପଣ ନିଜେ ଦେଖିପାରିବେ ଯେ ବୁମରାଙ୍କ ଦ୍ୱାରା ବୋଲ୍ଡ ହୋଇଥିବା 15 ଓଭର ମଧ୍ୟରୁ ଏପର୍ଯ୍ୟନ୍ତ 62ଟି ବଲ୍ ଡଟ୍ ହୋଇଛି। ଏଥିସହିତ ଶ୍ରେଷ୍ଠ 12 ବୋଲରଙ୍କ ମଧ୍ୟରେ ବୁମରାଙ୍କ ଅର୍ଥନୀତି ରନ୍ ରେଟ୍ ସର୍ବନିମ୍ନ ଅଟେ ଏବଂ ଏହା ହେଉଛି ଜାସିଙ୍କ ୟୁଏସ୍ପି, ଯାହା ବ୍ୟାଟ୍ସମ୍ୟାନ୍ମାନଙ୍କୁ ପାର୍ଶ୍ୱକୁ ଦେଖିବା ପାଇଁ ବାଧ୍ୟ କରିଥାଏ।